ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଥିବେ। ଏଇ ଦୈନିକ ମାନା ପ୍ରୋଗ୍ରାମ୍ ଦେଖୁଥିବା ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦିଏ କି ଆପଣମାନେ ସୁନ୍ଦର କମେଣ୍ଟ ମଧ୍ୟ ଲେଖୁଅଛନ୍ତି ଏବଂ ଆହୁରି ଅଧିକ ଭାବରେ ଏହି ସେବା କାର୍ଯ୍ୟ ଯେପରି ଆପଣମାନେ ଦେଖିପାରିବେ, ସେଥିପାଇଁ ମଧ୍ୟ ଆପଣମାନେ ଆଉ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ଯେଉଁ ଭିଡ଼ିଓ ସବୁ ଛଡ଼ାଯାଉଅଛି, ତାହା ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଏବଂ ପ୍ରଭୁଙ୍କର ବାକ୍ୟକୁ ଆପଣମାନେ ଜାଣିପାରିବେ। ତ ଆଜି ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେ ବାକ୍ୟ ଆମେ ଟିକେ ଦେଖିବା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ବାକ୍ୟ, ଏଇ ଯେଉଁ ପବିତ୍ର ବାକ୍ୟ ଆମମାନଙ୍କ ହସ୍ତରେ ଆଜି ଅଛି, ସେ ବାକ୍ୟ ପ୍ରଥମେ ଆଦ୍ୟରେ ଥିଲେ ବୋଲି ଲେଖା ଅଛି। ଆଦି ପୁସ୍ତକ ତା'ର 1 ଅଧ୍ୟାୟରେ ଆପଣ ଯଦି ପଢ଼ିବେ, ବାକ୍ୟ ସେ କହିବା ମାତ୍ରେ ସବୁ ସୃଷ୍ଟି ହେଲା। ଆଉ ସେହି ବାକ୍ୟ ଈଶ୍ୱର ଥିଲେ। ଏଇ ଯେଉଁ ବାକ୍ୟ ଈଶ୍ୱରଙ୍କର ବାକ୍ୟ ଅଟେ। ସେଥିପାଇଁ ଏଇ ବାକ୍ୟକୁ ଆମେ ନିହାତି ପଢ଼ିବା ଦରକାର। ଆପଣମାନେ ପଢ଼ୁଅଛନ୍ତି କି ବାକ୍ୟ, ନା କେବଳ ଆପଣମାନେ ଆପଣମାନଙ୍କର ଘରର ଆଲମାରିରେ ବା ଯେଉଁଠି ଆପଣମାନେ ପୁସ୍ତକ ସବୁ ରଖନ୍ତି, ଇଏ ବି ଗୋଟିଏ ପୁସ୍ତକ ଭାବି ଆପଣମାନେ ସାଇତିକି ରଖିଦେଉଛନ୍ତି? ଅନେକ ଲୋକ ରଖି ରଖି ତା ଉପରେ ଏକଦମ ଡଷ୍ଟ ବି ହେଇଯାଇଥାଏ। କାଢ଼ିଲା ବେଳକୁ ଏକଦମ ଡଷ୍ଟ ବାହାରେ, ଝାଡ଼ିଦେଲେ। ସେ ପ୍ରକାର ଭାବରେ ରଖନ୍ତି। ସେ ପ୍ରକାର ଭାବରେ ରଖିବା ପାଇଁ ପ୍ରଭୁଙ୍କର ବାକ୍ୟ ଦିଆଯାଇ ନାହିଁ। ଏହାକୁ ପଢ଼ିବାର ଅଛି। ଏହାକୁ ପଢ଼ିଲେ, ଏହା ଅନ୍ୟ ପୁସ୍ତକ ଭଳି ନୁହେଁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ବାକ୍ୟ ପଢ଼ିବା ଦ୍ୱାରା ଆପଣଙ୍କ ସହିତ କଥା ହୁଏ ବାକ୍ୟ। ଏହା ଜୀବନ୍ତ ବାକ୍ୟ ଅଟେ। ଏହା ଯାହା ସବୁ ଲେଖାଯାଇଛି ଏ ବାକ୍ୟରେ, ତାହା ସବୁ ଘଟୁଛି ଆଉ ଘଟୁ ଆସୁଛି। ସବୁ ବିଷୟ ଆମେ ଦେଖୁଛୁ। ତ ସେଥିପାଇଁ ଏ ବାକ୍ୟ ଯେଉଁମାନେ ପଢ଼ି ବିଶ୍ୱାସ କରି ସେଇ ବାକ୍ୟ ଅନୁସାରେ ଚାଲିବେ, ସେ ପ୍ରଭୁଙ୍କ ରାଜ୍ୟର ପାତ୍ର ପାତ୍ରୀ ହୋଇପାରିବେ। ସେଥିପାଇଁ ଆପଣମାନେ ଏ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆପଣମାନଙ୍କ ପାଖରେ ଯଦି ଅଛି, ତାହେଲେ ଆପଣମାନେ ପଢ଼ନ୍ତୁ, ଯଦ୍ୱାରା ଆପଣମାନଙ୍କ ଜୀବନ ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ଆଜି ସୁନ୍ଦର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କହୁଛ, କାହିଁକି ନା ତୁମେ ବାକ୍ୟ ରୂପୀ ପରମେଶ୍ୱର ଅଟ। ପ୍ରଭୁ, ଯେତେବେଳେ ବାକ୍ୟ ଆମେ ପଢ଼ିଥାଉ, ଏ ବାକ୍ୟ ଆମମାନଙ୍କ ଜୀବନରେ କଥା କହିଥାଏ। ଯଦି କୌଣସି ଭୁଲ ତ୍ରୁଟି ଥାଏ, ତାହା ଆମକୁ ଦେଖାଇ ଦେଇଥାଏ। ଆମମାନଙ୍କୁ ଏ ବାକ୍ୟ ସଜାଡ଼ିଥାଏ। ସେହିପରି ପ୍ରଭୁ, ଦେଖୁଥିବା ପ୍ରତ୍ୟେକ ତୁମର ପିଲାମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମର ଲୋକମାନଙ୍କ ପାଇଁ ପ୍ରାର୍ଥନା କରେ। ହେ ପିତା, ସେମାନେ ଯେପରି ତୁମର ବାକ୍ୟକୁ ପ୍ରାଧାନ୍ୟତା ଦେବେ, ତୁମର ବାକ୍ୟକୁ ପଢ଼ିବେ ଆହୁରି, ଏଥିପାଇଁ ତୁମେ ତାଙ୍କୁ ସାହାଯ୍ୟ କର। ତୁମେ ସେମାନଙ୍କ ଜୀବନରେ ମହାନ କାର୍ଯ୍ୟ ସବୁ କର। ଏହି ବାକ୍ୟ ପଢ଼ିବା ଦ୍ୱାରା ଅନେକ ଲୋକଙ୍କର ଜୀବନ ପରିବର୍ତ୍ତିତ ହୋଇଛି। ଏହି ବାକ୍ୟ ପଢ଼ିବା ଦ୍ୱାରା ଅନେକଙ୍କର ଜୀବନରେ ମହାନ କାର୍ଯ୍ୟ ସବୁ ତୁମେ କରିଅଛ। ସେହିପରି ତୁମେ ତୁମର ପିଲାମାନଙ୍କ ଜୀବନରେ ମହାନ କାର୍ଯ୍ୟ ସବୁ କରି ତୁମେ ମହିମା ପାଅ, ଗୌରବ ପାଅ। ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ମାରାନାଦା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସନ୍ତୁ। ଆମେନ୍।